ନମସ୍କାର, ସ୍ୱର୍ଣ୍ଣସ୍ୱକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ରସଗୋଲା ବନାଉଛି, ଆସନ୍ତୁ ଦେଖିବା ଏହା କିପରି ହେଉଛି। 2 ଲିଟର କ୍ଷୀର ମୁଁ ଆଣି ଛିଣ୍ଡେଇଛି। 700 ଛେନା ଏତକ ଛାଣିକିରି ପାଣି ଛାଣିକି ରଖିଛି। ତାକୁ ବର୍ତ୍ତମାନ ଭଲକି ଚକଡ଼ିବା। ତାକୁ 5 ମିନିଟ୍ ଖଣ୍ଡେ ନରମ ଭାବରେ ଚକଡ଼ିବା। କର୍ଣ୍ଣଫ୍ଲୋର୍ ମୁଁ ତା ଦେହରେ 4 ଚାମଚ ପକାଇଛି। 700 ଛେନାରେ କର୍ଣ୍ଣଫ୍ଲୋର୍ 4 ଚାମଚ ପକାଇଛି ଟିକେ ବାନ୍ଧିବା ପାଇଁ। ତା ଦେହରେ ଆପଣ ମଇଦା ବି ପକାଇ ପାରିବେ କି ଆରାରୁଟ୍ ବି ଚାହିଁଲେ ପକାଇ ପାରିବେ। ତ ପକାଇକି ଆମେ ଚିକଣ କରି ଭଲକି ଚକଡ଼ିବା। ଏବେ ଆମେ ଚାଲନ୍ତୁ ସେ ଏପଟେ ଚକଡ଼ୁ ଚକଡ଼ୁ ସେପଟେ ଶିରାଟା ପ୍ରସ୍ତୁତ କରିଦେବା। 2 କପ୍ ଚିନି ପକାଉଛି। 2 କପ୍ ଚିନିରେ ଆମେ ଶିରା କରିବା। 2 କପ୍ ଚିନିରେ ମୁଁ 5 6 କପ୍ ପାଣି ଦେଉଛି। 5 କପ୍ ପାଣି ବର୍ତ୍ତମାନ ଦେଉଛି, ଆଉ କପ୍ ରଖିଛି। ତାକୁ ଗରମ କରିକି ମଝିରେ ମଝିରେ ଯେତେବେଳେ ଶିରା ଟିକେ ଗାଢ଼ା ହେଇଯିବ, ତା ଦେହରେ ମଝିରେ ମଝିରେ ଟିକେ ଟିକେ ଗରମ କରିକି ମଝିରେ ମଝିରେ ପକାଇବା, ଅଳ୍ପ ଅଳ୍ପ କରିକି। ଶିରା ତାକୁ ଭଲକି ଟିକେ ଗୋଳେଇ ଦେବା। ଗୋଳେଇକି ସେ ଫୁଟିବାକୁ ତାକୁ ଛାଡ଼ିଦେବା। ଫୁଟି ଆସିଲା ବେଳକୁ ଆମେ କ୍ଷୀର ଟିକେ, କ୍ଷୀର 2 ଚାମଚ ପକାଇଦେବା, କାରଣ ଚିନିରେ ଯେତେକ ମଇଳା ଥିବ ସେ ସବୁ ବାହାରିଯିବ। ୟା ଭିତରେ ଆମେ ଚାଲନ୍ତୁ ସେପଟେ ରସଗୋଲାର ଗୁଳାମାନ ବନେଇଦେବା। ଏମିତି ହାଲକା ହାଲକା ଭାବରେ ଗୁଳା ଯେତେକ ତା ଦେହରେ ନରମ ଚକଡ଼ିକି ରଖିଛି, ତା ଦେହରେ ଗୁଳା ବନେଇକି ରଖିଦେବା। ରସଗୋଲା ଆମର ଗୁଳା ହେଇଗଲା। ତାହେଲେ ଏବେ ଚାଲନ୍ତୁ, ଚିନି ଫୁଟିବଣି, ଚିନିରୁ ମଇଳା ସବୁ କାଢ଼ିଦେବା। ସବୁ ଦେଖନ୍ତୁ କିନ୍ତୁ ମଇଳା ସବୁ ବାହାରି ଆସିଛି, ତାକୁ ସବୁ କାଢ଼ିଦେବା ଏକାଠି କରିକି। ଫ୍ଲେଭର୍ ପାଇଁ ଗୋଲାପ ଜଳ ପକେଇଛି ଚାମଚେ ଶିରାରେ। ଆପଣ ଚାହିଁଲେ ଗୁଜୁରାତି ଥିଲେ ବି ପକାଇ ପାରିବେ। ତାପରେ ଏବେ ଫୁଟିଲାଣି, ଆମେ ରସଗୋଲା ଗୁଡ଼ା ପକାଇଦେବା ତା ଦେହରେ ଆସ୍ତେ ଆସ୍ତେ। ରସଗୋଲା ଗୁଡ଼ାକୁ ପକାଇ ଦେଇକି ଆମେ 2 ମିନିଟ୍ ତାକୁ ଫୁଟେଇବା ଆଗ। ଫୁଟେଇ ସାରିଲା ପରେ ତାପରେ ଘୋଡ଼ଣୀଟା ଆମେ ଦେଇଦେବା। ଘୋଡ଼ଣୀ ଦେଇକି 5-6 ମିନିଟ୍ ତାକୁ ଫୁଟେଇଦେବା। ଫୁଟେଇଲା ପରେ ଆମେ ତାକୁ ଘୋଡ଼ଣୀଟାକୁ କାଢ଼ିକି ଟିକେ ରସଗୋଲା ଗୁଡ଼ାକ ଏପଟ ସେପଟ ଟିକେ କରିଦେବା। ମଝିରେ ମଝିରେ ପାଣି ଯେଉଁ ରଖିଥିବା, ଆଉ ଗୋଟେ କପ୍ ମୁଁ ରଖିଥିଲି, ସେ ପାଣି ମଝିରେ ମଝିରେ ଟିକେ ଗାଢ଼ା ହେଇଗଲେ ଶିରା ଗୁଡ଼ାକ ଟିକେ ମଝିରେ ମଝିରେ ଅଳ୍ପ ଅଳ୍ପ କରି ପାଣି ଦେଇଦେବା, କାରଣ ମଝିରେ ଶିରା ଗୁଡ଼ାକ କମିଯିବ, ରସଗୋଲା ଗୁଡ଼ାକ ଭଲକରି ଫୁଟି ପାରିବ ନାହିଁ। ତାକୁ ଟିକେ ଏପଟ ସେପଟ କରିକି ପୁଣି ଲେଉଟେଇ ଦେଇକି ପୁଣି ଆଉ ଥରେ ଆଉ 7-8 ମିନିଟ୍ ଘୋଡ଼େଇ ଦେବା, ଘୋଡ଼େଇକି ରଖିଦେବା। ରସଗୋଲା ଗୁଡ଼ା ଦେଖନ୍ତୁ କେମିତି ସାଇଜ୍ ଗୁଡ଼ା ବଡ଼ ବଡ଼ ହେଇ ଫୁଲିଗଲାଣି। ଆଉ 5 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ଦେବା ରସଗୋଲାକୁ। ଫୁଟେଇ ଦେଇକି ତା ଗ୍ୟାସ୍ଟାକୁ ବନ୍ଦ କରିଦେଇକି ଘୋଡ଼ଣୀ ଦେଇ କିଛି ସମୟ ରଖିଦେବା। ତାପରେ ମୁଁ ଏବେ ଦେଖନ୍ତୁ କେତେ ବଢ଼ିଆ ନରମ ରସଗୋଲା ହେଇଯାଇଛି। ମୁଁ ତାକୁ ଏବେ ସର୍ଭ କରୁଛି ଗୋଟେ ବାଉଲରେ। ତା ଉପରେ କିଛି ଡେକୋରେଟ୍ କରିବାକୁ କେଶର ଟିକେ ଦେଇଦେଇଛି। ଆଉ ଏଇ ରସଗୋଲା ବହୁତ ନରମ ହେଇଛି, ଆଉ ରସଗୋଲା ବନେଇବା ପାଇଁ ବହୁତ ସହଜ। ଆଉ ଦୋକାନ ଲକଡାଉନ୍ ବେଳେ ମିଠା ଦୋକାନ ସବୁ ବନ୍ଦ, ଏହିପରି ଘରେ ତିଆରି କରି ଖାଆନ୍ତୁ। ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି ପସନ୍ଦ ଆସୁଛି ତେବେ ଲାଇକ୍ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତଳେ କମେଣ୍ଟ କରି କୁହନ୍ତୁ ଏ ଭିଡ଼ିଓଟି କେମିତି ଲାଗିଲା। ଏବେ ରହିଲି, ନମସ୍କାର।